ଆଜି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁଦେଗିରି ଠାରେ ଘୁଦେଗିରି କଂଗ୍ରେସ ପକ୍ଷରୁ ଜନଜାଗରଣ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାରେ ପୂର୍ବତନ ବିଧାୟିକା ଅଜନ୍ତୀ ପ୍ରଧାନ, କନ୍ଧମାଳ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଗଗନ କୁମାର ପ୍ରଧାନ, ନଗର କଂଗ୍ରେସ ସଭାପତି ଏନ୍ ରାଜା ରାଓ, ସାଧାରଣ ସମ୍ପାଦକ ଜାକେଶ ପ୍ରଧାନ, ଆର୍ଜିପିଆର୍ଏସ୍ ସଂଯୋଜକ ପ୍ରତାପ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପରିଚୟ ଆପଣ, ମୋ ନାଁ ହେଉଛି ଗଗନ କୁମାର ପ୍ରଧାନ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି। ଆଜିର ଯେଉଁ କାର୍ଯ୍ୟକ୍ରମ କଲେ ତା ଉପରେ କ'ଣ ବ୍ୟାଖ୍ୟା ଦେବେ? ଆଜିର ଯେଉଁ କାର୍ଯ୍ୟକ୍ରମ ହୋଇଛି, ଏହା ଏହି କାର୍ଯ୍ୟକ୍ରମଟି ହେଉଛି ସରକାରଙ୍କର ଦୁର୍ନୀତି ଏବଂ ଯେଉଁଟା କହୁଛନ୍ତି ଯେଉଁ ବର୍ତ୍ତମାନ ଯେଉଁ ରାଜ୍ୟରେ ହେଉ ବା ଦେଶରେ ହେଉ ଦୁର୍ନୀତି ଦିନକୁ ଦିନ ବଢ଼ିବାରେ ଚାଲିଛି। ଗରିବ, ନିରୀହ, ଦଳିତ ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଚାଲିଛି। ସେଥିପାଇଁ ଏ କଂଗ୍ରେସ ତରଫରୁ ଏହାକୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ସେହି ଉଦ୍ଦେଶ୍ୟରେ ହିଁ ଏହା ପଦଯାତ୍ରାଟି କରାଯାଇଛି। ଆଜିର ଏଇଟା ଆମର କାର୍ଯ୍ୟକ୍ରମ ହେଉଛି ଜନଜାଗରଣ ପଦଯାତ୍ରା। ଆମେ ଏଇଟା 19 ନଭେମ୍ବର ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଠାରୁ ଆରମ୍ଭ କରି 29 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ କରୁଛୁ। ଏ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଆମର ଓଡ଼ିଶାର ନାଗରିକମାନେ BJP ଆଉ BJD ଶାସନରେ ଅତିଷ୍ଠ ହୋଇଗଲେଣି। ଯେଉଁଭଳିଆ ଭାବରେ ସେମାନେ ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଆଉ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଯେ ଭୋଟ ପାଇଥିଲେ ତା'ର ସେମାନେ କିଛି ନିଜର ପ୍ରତିଶ୍ରୁତିକୁ ପାଳନ କରୁନାହାନ୍ତି, ଯାହାରି ଫଳରେ କି ମା ଭଉଣୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି ଏବଂ ଲୋକମାନେ ଦରଦାମ ବୃଦ୍ଧିର ଶିକାର ହେଉଛନ୍ତି। ଯେଉଁ ଗ୍ୟାସ୍ ଦର କି କଂଗ୍ରେସ ସରକାର ସମୟରେ 400 ଟଙ୍କା ଥିଲା, ବର୍ତ୍ତମାନ 1000 ଟଙ୍କା ହୋଇଗଲାଣି। ଡିଜେଲ ପେଟ୍ରୋଲ ରେଟ୍ ଏତେ ହାଇ ମାନେ ରେଟ୍ ହୋଇଗଲାଣି ଯେ ଲୋକମାନେ ଗାଡ଼ି ଘରେ ରଖିକି ସାଇକେଲ କି ପାଦ ଚଲାକୁ ବରଂ ମାନେ ଶ୍ରେୟ ବୋଲି ଭାବୁଛନ୍ତି। ତା ସହିତ ଯେଉଁମାନେ ଚାଷୀମାନେ ସେମାନେ ଚାଷର ଉଚିତ ମୂଲ୍ୟ ପାଇପାରୁନାହାନ୍ତି, ତେଣୁ ଶ୍ରମିକମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ତେଣୁ ଏ ପଦଯାତ୍ରାକୁ ଆମେ କରୁଛୁ, ଆଉ ତା ସହିତ ଅନ୍ୟାନ୍ୟ ଘର ଜମି ଡିହ ଆଦିବାସୀମାନେ ପାଇପାରୁନାହାନ୍ତି, ଆଉ ଧାନ ମଧ୍ୟ କିଣିବା ପାଇଁ ପ୍ରତିଶ୍ରୁତି ଦେଲେ ମଧ୍ୟ ସମସ୍ତଙ୍କ ଧାନ କିଣାଯାଉନି, ଚାଷୀମାନେ ହଇରାଣ ହେଉଛନ୍ତି। ଆଉ ଯେଉଁ ଭଉଣୀ ଆମର ଶିକ୍ଷୟତ୍ରୀ ମମିତା ମେହେର, ଯାହାକୁ କି ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ନିଜେ ଡାଇରେକ୍ଟ ସମ୍ପୃକ୍ତ ଥାଇକି ହତ୍ୟା କରିକି ତାଙ୍କୁ ପୋତି ଦିଆଯାଇଥିଲା, ଆଉ ସେ ମନ୍ତ୍ରୀଙ୍କୁ ପାଖରେ ବସେଇ ମୁଖ୍ୟମନ୍ତ୍ରୀ ମିଟିଂ କରୁଛନ୍ତି ଏବଂ ତାହାକୁ ଆରେଷ୍ଟ ମଧ୍ୟ କରୁନାହାନ୍ତି। ମାନେ ଯେଉଁ ମନ୍ତ୍ରୀମାନେ ଦାଗୀ ମନ୍ତ୍ରୀମାନେ ତାଙ୍କୁ ନେଇକି ସେ ମନ୍ତ୍ରିମଣ୍ଡଳର କାର୍ଯ୍ୟ କରୁଛନ୍ତି, ତେଣୁ ଓଡ଼ିଶାବାସୀ ଅତିଷ୍ଠ ହୋଇଗଲେଣି। ତେଣୁ ଆମେ ଏହାର ପ୍ରତିବାଦ କରୁଛୁ। ଆଉ ନରେନ୍ଦ୍ର ମୋଦି ମଧ୍ୟ ଯେଉଁଭଳିଆ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ଦେଶର ଲୋକମାନଙ୍କ ପାଇଁ ସେ ଯେଉଁ ବୁଲେଟ୍ ଟ୍ରେନ୍ ଦେଖାଇଥିଲେ, ସେ ମୋ ଭଉଣୀ କହିଲା ଭଳିଆ ଏଇଠି ସାଇକେଲ ଚଲାଇବା ପାଇଁ କି ପାଦରେ ଚାଲିବା ପାଇଁ ମଧ୍ୟ ରାସ୍ତା ନାହିଁ, ଆଉ ଯେଉଁମାନେ 15 ଲକ୍ଷ ଲେଖେ ଟଙ୍କା ଦେବେ ବୋଲି କହିଥିଲେ, 15 ପଇସା ମଧ୍ୟ ସେ କାହାକୁ ଦେଉନାହାନ୍ତି। ମା ଭଉଣୀମାନେ ବହୁତ ହଇରାଣ ହେଉଛନ୍ତି। ଆପଣ ପରିଚୟ? ମୋ ନାଁ ଏନ୍ ରାଜା ରାଓ, ଯେଉଁଦେଗିରି ନଗର କଂଗ୍ରେସ ସଭାପତି। ଆଜିକାର ଏଇ କାର୍ଯ୍ୟକ୍ରମ ବିଷୟରେ କହିବେ? ଆଜିକାର ଏଇ କାର୍ଯ୍ୟକ୍ରମ ବିଷୟରେ ଏଇଟା ଆମ ଜନଜାଗରଣ ଯାତ୍ରା ସାରା ଓଡ଼ିଶାରେ ଆମେ ପାଳନ କରୁଛୁ। ଏଇ ଯେଉଁ BJD BJP ସରକାର, ଯେଉଁ ଦୁର୍ନୀତିଗତ ସରକାର ଲୋକଙ୍କୁ ସଦାବେଳେ ନିର୍ଯାତନା ଦେଉଛି, ଏ ଦରଦାମ ଆଉ ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ଯେଉଁ ଲୋକଙ୍କର କିଛି ବି ସୁବିଧା ହେଉନି, ଯାହାଫଳରେ କି ଆମେ ସେଇ ଲୋକଙ୍କର ସୁବିଧା ପାଇଁ, ଲୋକଙ୍କର ଆଶା ଆକାଂକ୍ଷା ପାଇଁ ଆମେ ଏହି ପ୍ରତିବାଦ ଯାତ୍ରା ମାଧ୍ୟମରେ ପ୍ରତିବାଦ କରୁଛୁ। ଭାଇ ପରିଚୟ ଦେବେ ଆପଣଙ୍କର? ମୋ ନାଁ ଜାକେଶ କୁମାର ପ୍ରଧାନ, ଜିଲ୍ଲା କଂଗ୍ରେସ କମିଟି ଜେନେରାଲ ସେକ୍ରେଟାରୀ। ଆଜି ଯେଉଁ ରାଲି କଲେ ତା ବିଷୟରେ ଟିକେ କ'ଣ କହିବେ? ଆଜିକାର ଏଇ ଯେଉଁ ରାଲିଟା କରାଯାଇଛି, ଏହା ପ୍ରକୃତରେ ଯଦି ଆମେ ଚିନ୍ତା କରିବା, ନିଶ୍ଚିନ୍ତ ଭାବରେ ଏହା ହେବା ଦରକାର ରହିଛି। ଯେହେତୁ ଆପଣମାନେ ଜାଣିଛନ୍ତି ଦୀର୍ଘ କିଛିଦିନ ହେଲାଣି ଶିକ୍ଷୟତ୍ରୀ ମମିତା ମେହେରଙ୍କୁ ହତ୍ୟା କରାଯାଇଅଛି, ସେହି ହତ୍ୟା ପଛରେ ଆମମାନଙ୍କର ଓଡ଼ିଶା ସରକାରଙ୍କର ମନ୍ତ୍ରୀଙ୍କର ମଧ୍ୟ ହାତ ରହିଛି ବୋଲି
প্রমাণিত মধ্য হয়ে সারিছে তাঙ্কু মন্ত্রীমণ্ডলর বহিষ্কার করা বদলরে বরং মন্ত্রী তাঙ্কু ধরিকি বুলুচন্তি মুখ্যমন্ত্রী তাঙ্কু ধরিকি বুলুচন্তি এহা অত্যন্ত লাজর বিষয় সেইভাবে ভাবরে সর্বভারত স্তরের যদি আমি দেখিবা বিজেপি সরকার গোটে ভাল দিন আসি বলে যে লোকঙ্কু প্রতিশ্রুতি দিয়েছিল গোটে স্বপ্ন দেখাইলে সম্পূর্ণ ভাবরে বিফল যেভাবে ভাবরে পেট্রোল রেট ডিজেল রেট বড়ি চালিছি খাউটি রেট বড়ি চালিছি তার প্রতিবাদে আজ আমি জনজাগরণ পদযাত্রা করুছু আমার মূল উদ্দেশ্য সরকারঙ্কর যে বিফলতা লোকঙ্ক সামনাকু আসিবা আনিবা এবং লোক মানে যেপর ভাবরে সচেতন হবে এবং আগামী দিন মানকরে এক উচিত লোককে লোক প্রতিনিধি ভাবরে ভাবি বাছিবে এই জাগরণ যাত্রার মূল উদ্দেশ্য।